ରାତି ପ୍ରାୟ 12ଟା ହେବ। ଚାରିଆଡ଼େ ସୁନସାନ। ଏଠି ଶୁଭୁଛି ଖାଲି ବାଇକ୍ର ଇଞ୍ଜିନର ଶବ୍ଦ। ଅର୍ଜୁନ ତାର ସ୍ପୋର୍ଟସ ବାଇକ୍ ଧରି ଏକୁଟିଆ ରାସ୍ତାରେ ଚାଲିଥାଏ। ସେ ଜାଣିନଥିଲା ଯେ ଆଜିର ଏଇ ଯାତ୍ରା ଜୀବନର ସବୁଠୁ ଭୟଙ୍କର ହେବାକୁ ଯାଉଛି। ସାଙ୍ଗମାନେ, ଆଜି ମୁଁ ଯେଉଁ ଘଟଣା କହିବାକୁ ଯାଉଛି ଏ ହେଉଛି ଜଣେ ରାଇଡରର। ସେ ବେଙ୍ଗାଲୁରୁରୁ ଓଡ଼ିଶାକୁ ଆସୁଥିଲେ। ସେ ଗୋଟେ ସର୍ଟକଟ୍ ରାସ୍ତା ବାଛିଲେ। ମ୍ୟାପ୍ରେ ଦେଖାଉଥିଲା ଯେ କି ସେଟା ଗୋଟେ ଜଙ୍ଗଲ ମଝିରେ ରାସ୍ତାଟି ଯାଇଛି। ରାସ୍ତାର ଦି ପାଖରେ ବଡ଼ ବଡ଼ ଗଛ ସବୁ ଅଛି। କିନ୍ତୁ ତାର ବାଇକ୍ ସେମିତି ଚଲେଇଥାଏ। ସାଙ୍ଗମାନେ ହଠାତ୍ ଅନୁଭବ କଲେ ଯେ କି ତାଙ୍କ ବାଇକ୍ର ହେଡ଼ଲାଇଟ୍ କାହିଁ ଟିକେ ଧିମଉଛି। ତାଙ୍କ ଗାଡ଼ିର ସ୍ପିଡ଼୍ ଟିକେ କମ୍ କଲେ। ସେ ଦେଖିଲେ ରାସ୍ତା କଡ଼ରେ ଜଣେ ଠିଆ ହେଇଛି। ଯେ କି ସେ ଲୋକଟି କଳା ଜ୍ୟାକେଟ୍ ଆଉ ମୁଣ୍ଡରେ ହେଲମେଟ୍ ପିନ୍ଧିଥିଲେ। ସେ ଅର୍ଜୁନକୁ ହାତ ଦେଖେଇଲେ ଆଉ ଲିଫ୍ଟ ମାଗିଲେ। ଅର୍ଜୁନ ମନେ ମନେ ଚିନ୍ତା କଲେ ଯେ କି ନିଛାଟିଆ ରାସ୍ତା, ଲୋକଟିକୁ ସାହାଯ୍ୟ କରିବାଟା ଭଲ ହେବ। ସେ ତାଙ୍କ ଗାଡ଼ି ରଖିଲେ। ସାଙ୍ଗମାନେ, ସେ ଯେଉଁ ଲୋକ ଥିଲେ ନା, ସେ ଚୁପଚାପ ଆସିକି ତାଙ୍କ ଗାଡ଼ିରେ ବସିଲେ, କିଛି କହିଲେନି। ବାଇକ୍ ଚାଲିଥାଏ। କିଛି ସମୟ ପରେ ସେ ଅନୁଭବ କଲେ ପଛରେ ଯେଉଁ ଲୋକଟି ବସିଛନ୍ତି ତାଙ୍କ ଶରୀର ବହୁତ ଥଣ୍ଡା ଲାଗୁଥାଏ, ଯେମିତି ସେ ଲୋକଟି ବରଫ ପାଲଟି ଯାଇଛି। ହଠାତ୍ ଅର୍ଜୁନ ପଚାରିଲେ, ଭାଇ ଆପଣ କୁଆଡ଼େ ଯିବେ? କିନ୍ତୁ ତାଙ୍କ ପଟୁ କିଛି ଉତ୍ତର ଆସିନଥିଲା। ପୁଣି ଅର୍ଜୁନ ପଚାରିଲେ, ଭାଇ ଆପଣ କୁଆଡ଼େ ଯିବେ କୁହନ୍ତୁ? କିନ୍ତୁ ସେ ଲୋକ ଜଣକ କିଛି ଉତ୍ତର ଦେଇନଥିଲେ। ସାଙ୍ଗମାନେ, ଅର୍ଜୁନ ତାଙ୍କ ମିରରରେ ଦେଖିବାକୁ ଚେଷ୍ଟା କଲେ। ସାଙ୍ଗମାନେ, ଆଶ୍ଚର୍ଯ୍ୟର କଥା ସେ ଦେଖିଲେ ଯେ କି ତାଙ୍କ ବାଇକ୍ ପଛରେ କେହି ନଥିଲେ, ଖାଲି ରାସ୍ତା। ପଛରେ ବସିଥିବା ଲୋକଟିର କୌଣସି ପ୍ରତିବିମ୍ବ ହିଁ ନଥିଲା। ସାଙ୍ଗମାନେ, ସେତେବେଳକୁ ଅର୍ଜୁନଙ୍କର ଛାତି ଥରିଲାଣି। ସେ ଭୟରେ ଗାଡ଼ିର ସ୍ପିଡ଼୍ ବଢ଼ାଇବାକୁ ଚେଷ୍ଟା କରୁଥାନ୍ତି। ସାଙ୍ଗମାନେ, ଯେତେ ଚେଷ୍ଟା କଲା ପରେ ବି ବାଇକ୍ର ସ୍ପିଡ଼୍ ବଢ଼ୁନଥାଏ, ଯେମିତିକି ବାଇକ୍ଟି ଆଉ ତାଙ୍କ ଆୟତ୍ତରେ ଆଉ ନାହିଁ। ହଠାତ୍ ପଛରୁ ଗୋଟେ ଶବ୍ଦ ଶୁଭିଲା। ସେ ଲୋକଟି ତାଙ୍କ କାନ ପାଖରେ କହୁଥାଏ, ତମେ ବହୁତ ସ୍ପିଡ଼ରେ ଗାଡ଼ି ଚଲାଉଛ, ଠିକ୍ ମୋ ପରି। ହଠାତ୍ ସେ ଚମକି ପଡ଼ିଲେ। ସେ ଲୋକଟି ମୋ ନାଁ ଜାଣିଲା କେମିତି? ଅର୍ଜୁନ ବ୍ରେକ୍ ମାରିବାକୁ ଚେଷ୍ଟା କଲେ, କିନ୍ତୁ ବ୍ରେକ୍ ଫେଲ୍। ସାଙ୍ଗମାନେ, ଗାଡ଼ିର ସ୍ପିଡ଼୍ ପାଖାପାଖି 140 ଥିଲା। ଏମିତି କିଛି ବାଟ ଗଲା ପରେ ଗୋଟେ ବଙ୍କାଣି ଆସିଲା। ସାଙ୍ଗମାନେ, ପଛରେ ଯେଉଁ ଲୋକଟି ବସିଥିଲେ ନା, ହଠାତ୍ ସେ ଟର୍ଣ୍ଣିଂରେ ତାଙ୍କ କାନ୍ଧକୁ ଚିପି ଧରିଲେ। ଅର୍ଜୁନ ଅନୁଭବ କଲେ ଯେ କି ତାଙ୍କ ହାତରେ ମାଂସ ନାହିଁ, କେବଳ ହାଡ଼। ସେ ଭୟରେ ଚିତ୍କାର କଲେ। ହଠାତ୍ ପଛରେ ବସିଥିବା ଲୋକଟି ତାର ମୁଣ୍ଡରୁ ହେଲମେଟ୍ଟିକୁ କାଢ଼ିଲା। ଅର୍ଜୁନ ଦେଖିଲେ ତାଙ୍କ ମୁହଁ ହିଁ ନାହିଁ। ତାଙ୍କୁ ଲାଗିଲା ଯେମିତିକି ସିଏ ଏବେ ବେହୋସ ହେଇଯିବେ। ସେ ସାଇଡ୍ ମିରରକୁ ଦେଖୁଥାନ୍ତି। ସେ ଦେଖିଲେ ଯେ କି ମୁହଁ ନାହିଁ, କିନ୍ତୁ ଖାଲି କଙ୍କାଳ ଜଳୁଛି। ହଠାତ୍ ସିଏ ନିଜ ନିୟନ୍ତ୍ରଣ ହରାଇ ବସିଲେ। ଗାଡ଼ିଟି ଗୋଟେ ଗଛରେ ପିଟି ହେବା ଅବସ୍ଥାରେ ଥିଲା। ସେ ଦେଖିଲେ ଯଦି ସେ ବାଇକ୍ରୁ ନ ଡେଇଁବେ ତାହେଲେ ଜୀବନ ବି ଚାଲି ଯାଇପାରେ। ସେ ବାଇକ୍ରୁ ଡେଇଁ ପଡ଼ିଲେ। ସାଙ୍ଗମାନେ, ବାଇକ୍ଟି ଯାଇ ଗଛରେ ପିଟି ହେଲା। ପିଟି ହେଇକି ଜଳିବାକୁ ଲାଗିଲା। ଅର୍ଜୁନ ରାସ୍ତା କଡ଼ରେ ରକ୍ତାକ୍ତ ହେଇକି ପଡ଼ିଥାନ୍ତି। ସେ ଦେଖିଲେ ସେ କଙ୍କାଳଟି ତାଙ୍କ ଆଡ଼କୁ ଆସୁଛି। ସାଙ୍ଗମାନେ, ସେ ଜାଗାରେ ଗୋଟେ ପୁରୁଣା ମାଇଲ ଖୁଣ୍ଟ ଥିଲା। ସେଥିରେ ଲେଖା ଥିଲା, ସାବଧାନ, 5 ବର୍ଷ ତଳେ ଏ ଜାଗାରେ ଏକ ରାଇଡର ମରିଥିଲା। ତାର ଆତ୍ମା ଆଜି ବି ଏଠି ବୁଲୁଛି। ହଠାତ୍ ସେ କଙ୍କାଳଟି ଆସିକି ଅର୍ଜୁନକୁ କହିଲା, ମୁଁ ଏଠି 5 ବର୍ଷ ତଳୁ ଅପେକ୍ଷା କରିଛି, ମୋତେ କେହି ଲିଫ୍ଟ ଦେଉନଥିଲେ। ଆଜି ମୋତେ ତମେ ଲିଫ୍ଟ ଦେଲ, ସେଥିପାଇଁ ମୁଁ ଆଜି ତମ ଜୀବନ ନେଲିନି। ପୁଣି ସେ କଙ୍କାଳଟି କହିଲା, ମନେ ରଖିବ, ଏକୁଟିଆ କେବେ ବି ଏ ରାସ୍ତାରେ ଆସିବନି। ସାଙ୍ଗମାନେ, ସେ ସେଠୁ ବେହୋସ ହେଇଗଲେ। ସକାଳ ହେଇଯାଇଥିଲା। ସେଥିର କିଛି ଲୋକମାନେ ପୋଲିସକୁ ଡକେଇଲେ। ପୋଲିସ ବି ଆସିଲେ, ତାଙ୍କୁ ଉଦ୍ଧାର କରିକି ନେଇକି ମେଡ଼ିକାଲରେ ରଖିଲେ। ଅର୍ଜୁନ ଯେତେବେଳେ ଏଇ ଘଟଣା ଗୁଡ଼ିକ ସବୁ ଯାକ କହୁଥିଲେ ନା, ଗାଁ ଲୋକମାନେ କହିଲେ, ହଁ ଏଇଟା ସତ ଯେ କି ଏଠି ଗୋଟେ ରାଇଡର ତିଥି ନକ୍ଷତ୍ର ଏମିତି କ'ଣ ଦେଖିକି ସବୁ ବାହାରୁଛି। ସାଙ୍ଗମାନେ, ଏଇ ଥିଲା ଅର୍ଜୁନଙ୍କ କାହାଣୀ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।